ମୋ କବିତାର ଶୀର୍ଷକ ଝିଅ ଜନ୍ମ ହେବା କ'ଣ ଭୁଲ? ଜନ୍ମର ସେଇ ଶୁଭ ଲଗ୍ନରେ ଜେଜେମାର କଟୁକ୍ତି, ମା ମନର ଦୁଃଖ ଆଉ ବାପାଙ୍କ ଆଖିର ଭଙ୍ଗା ସ୍ୱପ୍ନ କେତେ କ'ଣ କହିଯାଉଥିଲା ସେଇ ସମୟରେ। ଲାଗୁଥିଲା ଝିଅ ଜନ୍ମ ହେବା କ'ଣ ଭୁଲ ସତରେ। ପୁଣି ସ୍କୁଲ ଯିବା ବାଟରେ ମଧ୍ୟାହ୍ନ ଭୋଜନ ସହ ଆଇଏସ୍ ହେବାର ମିଛ ସ୍ୱପ୍ନରେ ପୁଣି ଚକୋଲେଟ୍ର ମୋହମାୟାରେ ଶିକ୍ଷକର ବାହୁବନ୍ଧନରେ ନିଜକୁ ଆବିଷ୍କାର କରି ଭାବୁଥିଲି କ'ଣ ଝିଅ ଜନ୍ମଟା ପାପ କି ସତରେ। ତୁଳସୀର ଆଖ୍ୟା ଦେଇ ଦେହରେ ନିଆଁ ଜାଳି ଦେଇ ନିର୍ଯାତନା ଦେଉଥିବା ସେଇ ଶ୍ୱଶୁରର ଆଖିରେ ତୃତୀୟ ବିଶ୍ୱଯୁଦ୍ଧ ଦେଖୁଥିଲି କି ମୁଁ ସତରେ। ତୁଳସୀର ଆଖ୍ୟା ଦେଇ ମୋ ଦେହରେ ନିଆଁ ଜାଳି ଦେଇ ନିର୍ଯାତନା ଦେଇ ଶ୍ୱଶୁରଙ୍କ ଆଖିରେ ତୃତୀୟ ବିଶ୍ୱଯୁଦ୍ଧର ନିଆଁ ଦେଖୁଥିଲି କି ସତରେ। ଭାବୁଥିଲି ଝିଅ ଜନ୍ମ କି ଭୁଲ ସତରେ। ପ୍ରତାରଣା ଆଉ ସାନ୍ତ୍ୱନା, ଛଳନା ଆଉ ଆଶ୍ୱାସନା ସବୁ ପରସ୍ପରଠାରୁ ଖୁବ୍ ଦୂରରେ। ସତରେ ଏମାନେ ସବୁ ପରସ୍ପରଠାରୁ ଖୁବ୍ ଦୂରରେ। କ'ଣ ତେବେ ସତରେ ଝିଅ ଜନ୍ମ ହେବା ଭୁଲ ସତରେ?